ଆଜି ନା ମାମୁଁ ଘରୁ ଆସିଲା ବେଳେ ମୋ ସାଙ୍ଗମାନେ ଏମିତି ମନ ଦୁଃଖ କରିବେ, ମୁଁ କେବେ ବି ଭାବିନଥିଲି। ହାଇ ଫ୍ରେଣ୍ଡ, ସକାଳୁ ସକାଳୁ ଉଠିକି ଦାନ୍ତ ଘଷୁଥିଲି। କାହାର କଣ ଚିନ୍ତା? ୟାର ଖାଲି ଫ୍ରି ଫାୟାର ଖେଳିବା ଚିନ୍ତା। ସକାଳୁ ସକାଳୁ ଫ୍ରି ଫାୟାର ଖେଳୁଛି। ତାପରେ ମୁଁ ଦାନ୍ତ ଘଷି ସାରିକି କାଲି ରାତିରେ ପିଠା ହେଇଥିଲା, ତାକୁ ଖାଇ ସାରିଲି। ଆପଣଙ୍କ ଅଞ୍ଚଳରେ ଏଇ ପିଠାକୁ କଣ କୁହନ୍ତି, ଟିକେ କମେଣ୍ଟରେ କୁହନ୍ତୁ। ପିଠା ଖାଇକି ରାସ୍ତାକୁ ଆସିଲି, କ୍ୟାମେରା ଓପନ କରିଦେଲି, ଏମାନେ ପୋଜ ଦେବା ଆରମ୍ଭ କରିଦେଲେ। ଆଉ ଏଇ ଭଦ୍ର ବ୍ୟକ୍ତିକୁ ଦେଖନ୍ତୁ, କହୁଛି ମତେ କ୍ୟାମେରାରେ ନେ ଭଲ କି। ତାପରେ ମୋ ଆଈ ଡାକିଲା, କହିଲା ଖାଇବୁ ଆ। ତାପରେ ମୁଁ ଫଟାଫଟ ପଖାଳ ଖାଇକି ବାହାରି ପଡିଲି ଘରକୁ। ଘରେ ଟିକେ କାମ ଅଛି, ସେଥିପାଇଁ। ତାପରେ ମୋ ଆଈ କଣ ଦେଲା, ସାଙ୍ଗମାନଙ୍କ ସହ ଲାଷ୍ଟ ଟାଇମ ଦେଖା କରିକି ମୁଁ ଚାଲିଲି ଘରକୁ। ଘରକୁ ଆସି ପହଞ୍ଚିଲି ଆଉ ଏତିକି ଡ୍ରେସ ସବୁ ଧୋଇବା ପାଇଁ ଲାଗିଗଲି। ଏ ଖରା କେତେ ଜୋରରେ କରିଛି ଦେଖନ୍ତୁ। ସବୁ ଡ୍ରେସ ଧୋଇକି ଉଠିଲା ବେଳକୁ ଏ ଖରାରେ ହାଲତ ଖରାପ ହେଇଗଲା। ତାପରେ ମୁଁ ଗାଧେଇବା ପାଇଁ ଚାଲିଲି। ଗାଧେଇକି ଆସି ଦିପହର ଖାଇବା ଖାଇକି ଶୋଇକି ଉଠିଲା ବେଳକୁ ସନ୍ଧ୍ୟା ହେଇ ଆସିଲାଣି। ମୋ ଭିଡିଓ କେଉଁ ଜିଲ୍ଲାର ଲୋକମାନେ ଦେଖୁଛନ୍ତି, ଟିକେ କମେଣ୍ଟରେ କୁହନ୍ତୁ। ମୁଁ ବି ଦେଖିବି ମୋ ଭିଡିଓ କେତେ ଯାଏ ଲୋକ ଦେଖୁଛନ୍ତି। ହଉ, ଆଜି ପାଇଁ ଏତିକି। ପୁଣି ଦେଖା ହବା ନେକ୍ସଟ ବ୍ଲଗରେ।